আমার গাতিতে ছিল هلا هلا
ଯେତେକ ବ୍ୟକ୍ତି ଏବଂ ମା ମାଉସୀ ମାନେ ଅଛନ୍ତି ତୁମେ କହୁଛ ନାନି ଏ ପୁରୁଷ ପିଲାମାନେ କହୁଛନ୍ତି ଭେଣୁରେ ଏହାର ତାପର୍ଯ୍ୟ କଣ ତୁମେ କାହିଁକି ଏ ଯୋଉ ସଭା ମଣ୍ଡପରେ ଅଛନ୍ତି ନାନୀ ଦେଖ ତ ହେ ଜଣାକାର ହେ ବାଙ୍ଗରି ମୁଠି ଯେନ୍ ବେସାର ଥିଲେ ଇଏ ମା ହେ ଦୁହି କା ସକାଳ ପରେ ନେଇ ବରବା ହେ ସରା ମା ଯେ ମୋରା ମୋରା କଲେ ଯେ ଗୋ ଦୁଲଦୁଲେ ଗଲା ବରବା ଓ ଯଦି ତାଙ୍କର ପସନ୍ଦ କେ ନି ଆଲା ସେଇରେ ପୁଣି ହେଲାଇ ନି ଗଲୁ ନାନୀ ଇଏ ମା କାହା ରାଜି ହେ ସରା ମାନେ କିଏ କହିଲା ଯେ ଥିଲେ ଗୋ ହେ ମାନେ ପାଲା କରୁଥିଲେ ହେ ସରା ମାନେ ଦେଖ ବର୍ଷା ମା ଗଲେ ସରା ବୋଇଛେ ମେଇ ଗଲେ ସଲା ବୋଲଛେ ନାନୀ ଗଲେ ସଲା ବୋଲଛେ ମିତମା ଗଲେ ସଲା ବୋଲଛେ ସେଥି ନାଇଁ ଆମେ ନାନୀ କହୁ ଆଗରୁ ତୁମେ ମାନ୍ୟତା ନାନୀ କହି ଦେଉଛ ହଏ ହଏ ଆଚ୍ଛା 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 ଠିକ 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 ଆଜ୍ଞା ହରିପୁର ଏବଂ ଭୁଲଉଳି କାହିଁକି ଦିଆଯାଏ କାହିଁକି ତାର ଗୋଟେ ପ୍ରମାଣ ଅଛି ହଜୁରେ ଆମ ଶରୀର ହେଲା କି ଗୋଟେ ଓଲଟ ବୃକ୍ଷ ଆଉ ଏଇ ଓଲଟ ବୃକ୍ଷ ଅପର ପଗ ଚଢ଼ିଛି ବସା କରିଅଛି ହଁ ହରିପୁର ହରେ ମଙ୍ଗଳ କାର୍ଯ୍ୟରେ ହରିବୁଲ ହରଡ଼ି ଏବଂ କରତାଲି ଲୋଡ଼ା ଥାଏ ଉପସ୍ଥିତ ଅଛନ୍ତି ପଞ୍ଚ ଠାକୁର ତାଙ୍କୁ କଣ ଦେଇ ପୂଜା କରିବା ମେହେର କବି ଲେଖିଛନ୍ତି କଣ ଯଦି ଆପଣଙ୍କ ଭ୍ୟାଣ ଜିନିଷ ମୁଁ ଆପଣଙ୍କୁ ଅର୍ପଣ କରିଦେଲେ ଏଇ ଦୁନିଆରେ ମୋ ଅପରାଧ ହେବି ସ୍ୱଭାବ କବି ଗଙ୍ଗାଧର ମେହେର ଆଉ କଣ ଲେଖିଛନ୍ତି କଣ ମୁଖାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ପାପ ପ୍ରଭୁ ପଞ୍ଚ ଠାକୁର ମୁକାର ମାତର ମୂର ନୁହେଁ ବୋଲି କହିବାକୁ ନାହିଁ ବାଟ ଗୁରୁ ଶ୍ରୀ ଚରଣ ଅର୍ପଣ କରୁଛି ବାବୁ ଲୋକେ କହନ୍ତି ମୋର ଧନ ମୋର ଜନ ଅନେକ କଥା କହି ଯାଆନ୍ତି ତେଣୁ ଚାଣିକ୍ୟ ନୀତି ପ୍ରମାଣ କରିଛି କଣ ଅତି ଦର୍ପେ ହ ଟଙ୍କା ଅତି ମାନେ ସର୍ବ ସୁନ୍ଦର
ବାଇକ ମାସେ ଅତି ଗର୍ବ କରିକି ଲଙ୍କାର ରାବଣ ମରିଥିଲା ଅତି ଅଭିମାନୀ କି ଦୁର୍ଯ୍ୟୋଧନ ନାଶ କଲେ ଅତି